ଆସିଲାଣି ଆରେ ତାରୁ ଲୁଗାପଟା ଗୁଡା ତୋଳି ଦିଅ। ହଁ ହଁ ଯାଉଛି ଯାଉଛି। ତମେ ଘର ଜୁଆଇଁଟି ହଁ ତମେ କଣ ଲୁଗା ସଫା କରୁଛ? ହାଁ ମୁଁ ଲୁଗା ସଫା କରୁନି ଆଉ ମୁଁ ଲୁଗା କାଢୁଛି ବର୍ଷା ଆସିଲାଣି। ସେଇ ଏକା କଥା ତମେ ଘର ଜୁଆଇଁଟି ତମେ କଣ ଲୁଗା କାଢୁଛ? ଆଇଲ ତମ ସବୁ ଘରେ କଣ ମରିଗଲ ନା କଣ? ହାଁ ଘର ଭିତରେ ଚାରିଟା ଲୋକ ଥାଇ ଜୁଆଇଁ ପକଉଛ ଲୁଗା କାଢିବାକୁ? ହାଁ ମୁଣ୍ଡ ଟିଣ କଣ କହୁଛି ସମସ୍ତଙ୍କୁ ହାଣିବି। ଆରେ ଆସ ଜୁଆଇଁ ପୁଅ ଏ ଘର କିଛି କାମ କରିବନି ହେଲା। ଆରେ କଣ ଭାବୁଛ? ମୁଁ ଭାବିଥିଲି ଏ ଘରେ ସମସ୍ତେ ଗୋଟେ ଗୋଟେ ଅବଡ଼ିଶ ହେଲେ ଯା ମୋ ଶ୍ୱଶୁର ପୁରା ଅଲଗା। ମୋ ଶ୍ୱଶୁର ସାକ୍ଷାତ ଈଶ୍ୱର। ଛାଡ଼ ଛାଡ଼ ସେ କଥା ଜୁଆଇଁ ପୁଅ ଦେଖିଲ କେଡେ ସେ ବର୍ଷା ଆସିଲାଣି। ବର୍ଷା ଆସିଲାଣି। କେଡେ ସେ ପବନ ହେଲାଣି। ହଁ ବା ଭାରି ଗଲ ଗଲ ଲାଗୁଛି। ହେଇଛି ଗଲ ଗଲ ଲାଗୁଛି ନା ତମ ଗଲ ଗଲକୁ ସେ ଗଲ ଭିତରେ ମାରି ରଖ। ଚାଲ ଯିବା।